ନିର୍ବାଚନ ମଣ୍ଡଳୀ ଯେନ୍ ଅଛେ 24 ଯାକେ ବୁଝବୁଛେ ବର୍ଷାଣୀ ସିଂ ବରିଆକେ ଟିକେଟ୍ ଦେଇଥିଲେ ବି ସେ ତୁ ଯାଇକିରି ଗାଇଡ଼ାନ୍ସ କରବୁ ସେନ ଆମର ଅନେକ ମନ୍ତ୍ରୀମାନେ ହେଇଛନ୍ ନେତାମାନେ ହେଇଛନ୍ ମାନେ ନିର୍ବାଚନ ସରିଲେ କଲା ନିର୍ବାଚନ ମଣ୍ଡଳୀ ଯେନ୍ ଅଛେ 24 ଯାକେ ବୁଝବୁଛେ ବର୍ଷାଣୀ ସିଂ ବରିଆକେ ଟିକେଟ୍ ଦେଇଥିଲେ ବି ସେ ତୁ ଯାଇକିରି ଗାଇଡ଼ାନ୍ସ କରବୁ ସେନ ଆମର ଅନେକ ମନ୍ତ୍ରୀମାନେ ହେଇଛନ୍ ନେତାମାନେ ହେଇଛନ୍ ମାନେ ନିର୍ବାଚନ ସରିଲେ କଲା